ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆମେ ତ ଭଲ ଅଛୁ। ଦେଖ, ଏଇଟା ବାହାରିଛୁ। ଆଜି ରାକ୍ଷୀ ପୂର୍ଣ୍ଣିମା ଯେହେତୁ ଛୁଟି, ସେଥିଲାଗି ବାହାରି ପଡ଼ିଛୁ ମିନି କେଦାରନାଥ ବୁଲିବା ପାଇଁ। ଆଜି ଝିଅର ବି ସ୍କୁଲ ଛୁଟି ଥିଲା। ଆଜି ରାକ୍ଷୀ ପୂର୍ଣ୍ଣିମା, ସେଥିଲାଗି ବାହାରିଲୁ ବୁଲିବା ପାଇଁ। ଭାବିଲୁ ଟିକେ କେଉଁ ଜାଗା ବି ବୁଲିକି ଆସିବା ପାଇଁ। ଆଉ କେଉଁଠିକି ଯିବୁ ଭାବିକି ମିନି କେଦାରନାଥ ଅଛି ଯାଜପୁର ପାଖରେ, ସେଠିକି ପଳେଇ ଆସିଲୁ ବୁଲିବା ପାଇଁ। ଆମେ ଦେଖନ୍ତୁ, ଏତେ ମାନେ ଆପଣ ବି ତ ଜାଗା ଦେଖୁଥିବେ ନା, ଏତେ ଭିଡ଼, ଏତେ ଭିଡ଼, ଏତେ ଜାମ୍। ସେଇଠି ସବୁ କାର୍ ପାର୍କିଂ କରିଦେଇଥିଲେ। କ'ଣ କରିବୁ, କ'ଣ କରିବୁ ଭାବିକି ଏଇଠି କାର୍ ପାର୍କିଂ କରିକି ଆଗକୁ ଯାଉଛୁ। ଏଠି ଯାଉଛନ୍ତି ସୁପରଷ୍ଟାର, ସୁପର ହିରୋ, ହିରୋଇନ୍ ଦୁଇ ଜଣ ଯାଉଛନ୍ତି, ମାନେ ଭାଇ ଓ ସେ ଭାଉଜ ହେବେ। ଏଠି ବି ଦୁଇ ଜଣ ଯାଇଥିଲେ। ମୁଁ ପଛେ ପଛେ ଯାଉଛି, ଯେହେତୁ କାହିଁକି ନା ମୁଁ ଭିଡ଼ିଓ ଟିକେ କରୁଛି, ସେଥିଲାଗି ପଛରେ ମାନେ ପଛେ ପଛେ ଯିବାକୁ ପଡ଼ୁଛି। ତାପରେ ଏତେ ଜାମ୍ ବି, ମାନେ ଗାଡ଼ି ପାର୍କିଂ କରିକି ମନ୍ଦିରରୁ ଯେଉଁ ମେ ବି 1 କିଲୋମିଟର ହେବ, ଏତେ ବି ମୁଁ ଜାଣିନି, ମୁଁ ମେ ବି କହୁଛି ଏମିତି ହେବ, ମୁଁ ଟିକେ ଚାଲିବାକୁ ପଡ଼ିବ। ଆଉ ଯଦି ଖାଲି ଦିନ ଆପଣମାନେ ଆସିବେ, ଫ୍ରିଲି ପୁରା ଠାକୁରଙ୍କ ପାଖ ପୁରା ପର୍ଯ୍ୟନ୍ତ ଗାଡ଼ି ଯାଇପାରିବ। ଯେହେତୁ ଆଜି ଭଲ ଦିନଟା ଥିଲା ନା, ସେଥିଲାଗି ବହୁତ ଜାମ୍ ବି ହେଇଯାଇଛି ରାସ୍ତାଘାଟ। ତ ସେଥିରେ ବି ଆମେ ଯାଉଛୁ। ଦେଖନ୍ତୁ, ଆପଣଙ୍କୁ ବି ମନ୍ଦିର ଦେଖାଯାଉଥିବ। ସେ ମନ୍ଦିର ପାଖକୁ ଆମେ ଏବେ ଯିବୁ। ଯାଇନୁ, ଯାଉଛୁ, ଚାଲି ଚାଲି ଯାଉଛୁ। ସେଠି ଗାଡ଼ି ପାର୍କିଂ କରିକି ଆମେ ଚାଲି ଚାଲି ଯାଉଛୁ। ଆଉ ଏମିତି କହୁନାହାନ୍ତି, ଭଲ ଦିନରେ ଯଦି କେଉଁ ମନ୍ଦିର ଯାଇକି ଟିକେ ଦର୍ଶନ କରିଦିଏ ତ ମନକୁ ବହୁତ ହାଲକା ଲାଗେ। ରାକ୍ଷୀ ପୂର୍ଣ୍ଣିମାରେ ତ ବହୁତ ବଢ଼ିଆ ଦିନ ଗୋଟେ ଭଉଣୀ ପାଇଁ ତ, ଗୋଟେ ଭଉଣୀ ପାଇଁ ତ ବଢ଼ିଆ ଦିନଟେ। ତ ଯିବାକୁ ଯିବାକୁ ତ ଭଲ ଲାଗେ। ଗୋଟେ ଭାଇଙ୍କ ପାଇଁ ଶୁଭ ଆସିଛି, ଯିବାକୁ ତ ବହୁତ ବଢ଼ିଆ ଲାଗେ। ଦେଖୁଛନ୍ତି ନା, କେତେ ବହୁତ ଭିଡ଼। ଆମେ ଧୀରେ ଧୀରେ ଯାଉଛୁ। ଆଉ ଆଉ କ'ଣ କହିବି? ଭଲ ଦିନରେ ଯଦି ଠାକୁରଙ୍କୁ ଥରେ ଦର୍ଶନ କରିଦିଏ ନା, ସେ ଦିନର ଦିନ ସାରା ବହୁତ ଭଲରେ କଟେ ଆଉ ମନକୁ ଶାନ୍ତି ବି ମିଳେ, ମାନେ ବହୁତ ବଢ଼ିଆ ବି ଲାଗେ। ଭଗବାନ କରନ୍ତୁ ସମସ୍ତେ ଭଲରେ ଥାନ୍ତୁ। ଏଇ ରାକ୍ଷୀ ପୂର୍ଣ୍ଣିମାରେ ଠାକୁରଙ୍କୁ ମୋର ଏତିକି ପ୍ରାର୍ଥନା, ସବୁ ଭଉଣୀ ଭଉଣୀ ପାଖରେ ତାର ଭାଇ ମାନେ ସାରା ଜୀବନ ଥାଉ। ଏଇ ରାକ୍ଷୀ ପୂର୍ଣ୍ଣିମା ଦିନ ଟିକେ ହିଁ ଭଉଣୀ ଅନେଇଥାଏ ଯେ ଭାଇ ହାତରେ ରାକ୍ଷୀ ବାନ୍ଧିବ ବୋଲି। ଆଉ ଭଗବାନ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ଆଉ ଏମିତି ସବୁଦିନ ଗୋଟେ ଭଉଣୀର ପାଇଁ ଖୁସିର ଦିନ ଆସୁ। ଭାଇ ଭାଇ ଭଉଣୀ ରାକ୍ଷୀ ବାନ୍ଧେ, କିନ୍ତୁ କିଛି ଚାହେଁନି ଯେ ଭାଇ ଯାହା ବି ଦେଉ। ଭାଇର ଆଶୀର୍ବାଦ ହିଁ ସବୁଠୁ ଭଉଣୀ ପାଇଁ ଗୋଟେ ବଡ଼ ଜିନିଷ, କିଛି ବି ନାହିଁ। ସେଥିଲାଗି ଆଜିର ଏତେ ଭଲ ଦିନରେ ଆମେ ଠାକୁରଙ୍କୁ ଦର୍ଶନ କରିବାକୁ ଆସୁ, ସେଇଟା ହେଉଛି ଆମ ଭାଗ୍ୟର କଥା। ଆମେ ଏତିକି ତ ଭାଗ୍ୟ ବି ତ କରିଛୁ ଯେ ଆମେ ଏଠିକି ଆସି ଆମକୁ ନିଜକୁ ବି ଫିଲ୍ ହେଉଛି ଯେ ଆଜି ଆମେ ଏତେ ବହୁତ ବଡ଼ ଭାଗ୍ୟବାନ ଯେ ଆଜି ବାବା କେଦାରନାଥଙ୍କୁ ଦର୍ଶନ ପାଇଁ ଆସିଛୁ। ମାନେ ଏତେ ବହୁତରୁ ବହୁତ ଇଏ ତ ଗୋଟେ ଫୁଲେଇ, ମାନେ ମାନେ ଫୁଲେଇ, ମାନେ କ'ଣ, ସବୁ ଭିଡ଼ିଓରେ ମୁଁ ଆସିବି, ମୁଁ ଆସିବି, ମୁଁ ମୁଁ ଭିଡ଼ିଓ କ୍ୟାମେରା ସାମ୍ନାକୁ ଆସିବାକୁ ୟାକୁ ବହୁତ ବଢ଼ିଆ ଲାଗେ। ଇଏ ଗୋଟେ ମାନେ ଫଟୋ ଉଠେଇବାରେ ମାହିର। ଆଉ କ'ଣ କହିବି? ଦେଖନ୍ତୁ, ଆମେ ଏଠି ଯାଉଛୁ। ବୃଷଭ ଏ ମାନେ ବହୁତ ବଡ଼ ବୃଷଭ କୁହନ୍ତି ନା, ଶିବ ବୃଷଭ କାନରେ ଯାହା ବି କୁହ ସବୁଠୁ ମାନେ ଇଏ ହେଉଛନ୍ତି ଶିବଙ୍କର ବହୁତ ବଡ଼ ଭକ୍ତ। ମାନେ ବହୁତ ସେ କ'ଣ କ'ଣ କହିଯାଉଛନ୍ତି ନା କେଜାଣି, ଯାହା ବି କହୁଛନ୍ତି ଭଗବାନ ତାଙ୍କର କଥା ଶୁଣନ୍ତୁ। ଜଗତେଶ୍ୱର ଧାମ, ଜଗତେଶ୍ୱର ଧାମ ବୋଲି ବି କୁହନ୍ତି, ଜଗତେଶ୍ୱର ଧାମ। ଭଗବାନ ସମସ୍ତଙ୍କୁ ମଙ୍ଗଳମୟ କରନ୍ତୁ, ଏମିତି କହିକି ଆମେ ଭିତରକୁ ଏଣ୍ଟ୍ରି କଲୁ ଆଉ ସେଠି ଦର୍ଶନ ବାବାଙ୍କର କରେଇଲୁ। ଆମେ ଦର୍ଶନ କରିକି ଦେଖିକି, ଦେଖ, ଗୋଟେ ଭଉଣୀ ବୃଷଭ କାନରେ କ'ଣ କହୁଛନ୍ତି, ମାନେ ମାନନ୍ତି ଯେ ବୃଷଭଙ୍କ କାନରେ କ'ଣ କହିଲେ ବାବାଙ୍କ ପାଖରେ ଯାଇକି ପୁରା ପହଞ୍ଚେ, ମାନେ ବାବା ଶୁଣି ପାରନ୍ତି। ଦେଖନ୍ତୁ, ଏଠି ପ୍ରଣାମ କରିସାରିଲା ପରେ ଠାକୁରଙ୍କୁ ପୁରା ଦେଖିଲେ ବହୁତ ବଢ଼ିଆ ଲାଗିଲା, ମାନେ ବହୁତ ଶାନ୍ତି ବି ଲାଗିଲା। ଭଗବାନଙ୍କୁ ଏତିକି ପ୍ରାର୍ଥନା କଲୁ, ଜଗତକୁ ଉଦ୍ଧାର କର ଜଗନ୍ନାଥ। ଯେଉଁଠି ବି ଅଛନ୍ତି, ଯାହା ବି ଅଛନ୍ତି, ସମସ୍ତଙ୍କୁ ମଙ୍ଗଳମୟ କରନ୍ତୁ। ଆଜିର ଦିନରେ ସବୁ ଭଉଣୀଙ୍କୁ ଲମ୍ବା ଆୟୁଷ ଦେଇକି ରଖିଥାନ୍ତୁ। ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ଆଉ କେଦାରନାଥଙ୍କ ପାଖରେ ବି ମୋର ଏତିକି ପ୍ରାର୍ଥନା। ଆଉ କେମିତି ତାପରେ ଏଠୁ ବହୁତ ଜାମ୍ ଦେଖ, ଏତେ ଭିଡ଼ ଭିତରେ ବି ମୁଁ ଭିଡ଼ିଓ କରିପାରିଛି। ସେ ସେତିକି ଦେଖିଲେ ବି ଆପଣ ଲାଇକ୍, ସେୟାର ଗୋଟେ ବି ତ ଲାଇକ୍, ସେୟାର ବି ତ ଟିକେ କରୁ ବି ନାହାନ୍ତି। ଦେଖନ୍ତୁ, ମନ୍ଦିରରେ ବାହାରିଲୁ। ଇଏ ଗୋଟେ ଫୁଲେଇ, ହସ ହସୁରି ଫୁଲେଇ। ଦେଖ, ଇଏ ମୋ ଝିଅ। ତା ଦେହ ବି ଭଲ ନଥିଲା, ଆମେ ସେଥିଲାଗି ଯାଇଥିଲୁ, କାହିଁକିନା ସେ ବି ଟିକେ ବାହାରେ ବୁଲି ଆସିଲେ ତାକୁ ବି ତ ଭଲ ଲାଗିବ। କେତେ ସ୍କୁଲ, ସ୍କୁଲ, ସ୍କୁଲ ପରେ ଘରେ, ସ୍କୁଲ, ସ୍କୁଲ ପରେ ଘରେ ରହି ରହି ତାକୁ ବି ଥକିଆ ଲାଗୁଛି। ମନେକି ବାବାଙ୍କର ପ୍ରତିମୂର୍ତ୍ତି। ସେଠି କେଉଁ ଠାକୁରଟା ତ ମୁଁ ଜାଣିନି। ଯଦି ଆପଣ ଜାଣିଛନ୍ତି, ନିଶ୍ଚୟ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଆପଣ ଏଇଟା କି ଠାକୁର ଜାଣିଥିବେ ଯଦି, ଆପଣ କମେଣ୍ଟରେ କହିବେ। ଦେଖନ୍ତୁ, ବହୁତ ଏତେ ଭିଡ଼ ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା, ସେଥିଲାଗି ଏତେ ଭିଡ଼। ଖାଲି ଦିନରେ ଯଦି ଆସିବେ, ଏତେ ବି ଭିଡ଼ ନଥିବ। ବାହାରେ ବି ବହୁତ ଖରା ବି ବହୁତରୁ ବହୁତ ହେଉଛି। ଦେଖନ୍ତୁ, ମା ଦୁର୍ଗାଙ୍କ ମୂର୍ତ୍ତି। ଭିଡ଼, ଏତିକି ଭିଡ଼ରେ ବି ଭିଡ଼ିଓ କରିବା ବହୁତ କଷ୍ଟ ବି ହେଉଥିଲା। ଦେଖନ୍ତୁ, ମୋ ଝିଅ, ୟାର ଦେହ ବି ଭଲ ନଥିଲା, ତ ଭାବିଲୁ ଆକୁ ଟିକେ ବୁଲେଇ ଦେଲେ ଆକୁ ଭଲ ଲାଗିବ ବୋଲି ଆମେ ଭାବିକି ପଳେଇ ଆସିଲୁ ବୁଲିବା ପାଇଁ, ଯେହେତୁ ରାକ୍ଷୀ ପୂର୍ଣ୍ଣିମା ବି ଥିଲା। ଏଠି ଗୋଟେ ଠାକୁର ଅଛନ୍ତି, ଦେଖ ଦେଖ। ସେଠି ହନୁମାନଜୀଙ୍କ ମନ୍ଦିର। ସେଠି ଯାଇକି ପ୍ରଣାମ କରିକି, ଠାକୁରଙ୍କୁ ପ୍ରଣାମ କରିକି, ଆଶୀର୍ବାଦ ନେଇକି, ପବନ ସୁତ ହନୁମାନ ସେ, ଆଉ ସେ ସମସ୍ତଙ୍କ ଦୁଃଖ ବୁଝନ୍ତି ଆଉ କରନ୍ତି। ଦେଖନ୍ତୁ, ବଢ଼ିଆ ବହୁତ ଦେଖୁଛନ୍ତି ନା, ବହୁତ ବଢ଼ିଆ, ଏତେ ବି ସୁନ୍ଦର ଲାଗୁଛି ସେ ମନ୍ଦିର, କୁହନ୍ତୁନି। ମାନେ ଏତେ ଶାନ୍ତି ବି ଲାଗୁଛି, ବହୁତ ବଢ଼ିଆ ବି ଲାଗୁଛି। ଏ ହିରୋ ଦୁଇ ଦୁଇଟା ମାନେ ଫଟୋ ଉଠେଇବାକୁ ପୁରା ମାହିର। ଫଟୋ ଉଠେଇବାରେ ମାଷ୍ଟର ବି, ଉଠେଇବାରେ ମାଷ୍ଟର, ଉଠେଇବାରେ ବି ମାଷ୍ଟର। ଦେଖନ୍ତୁ, ମୋ ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, ମନ୍ଦିର ବି କେମିତି ଲାଗିଲା, କ'ଣ ଲାଗିଲା, ଆପଣ ନିଶ୍ଚୟ ଭାବେ ଜଣାଇବେ। ଆଉ ଯଦି ବି କେଉଁଠି ଭୁଲ ଥାଏ, ତାହେଲେ କ୍ଷମା କରିବେ। ଦେଖ, ମୋ ଝିଅ ବି ବହୁତ ଦୁଷ୍ଟ ହେଉଛି। ଆଉ ମନ୍ଦିର ବି ଆପଣ ଦେଖୁଛନ୍ତି, ବହୁତ ବଢ଼ିଆ ସୁନ୍ଦର। ନିଶ୍ଚୟ ଆପଣ ଥରେ ଏଠିକି ଆସନ୍ତୁ ଆଉ ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଆପଣଙ୍କୁ ବି ଲାଗିବ। ଦେଖନ୍ତୁ, ଜୟ ଜଗନ୍ନାଥ।